ପୁଣି ଦାଦନ ଶ୍ରମିକ ବସ୍ ଦୁର୍ଘଟଣା। ଏଥିରେ ସାତ ଜଣ ଶ୍ରମିକଙ୍କ ମୃତ୍ୟୁବରଣ କରିଥିବା ବେଳେ ସାତରୁ ଅଧିକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାଟି ରାୟପୁର ନିକଟରେ ହୋଇଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଧୀରେ ଧୀରେ କରୋନା କବଳରୁ ମୁକୁଳୁଥିବା ବେଳେ ଫେରିଥିବା ପ୍ରବାସୀମାନେ ଏବେ କର୍ମମାଟିକୁ ଫେରିବା ଆରମ୍ଭ ହୋଇଯାଇଛି। କାରଣ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରିଲେ ନାହିଁ, ଯାହାଫଳରେ ମାଲିକଙ୍କ ପ୍ରଲୋଭନରେ ପଡ଼ି ପୁଣି ଦାଦନ ଖଟିବାକୁ ସୁରତ ଅଭିମୁଖେ ବାହାରିଲେ ଶ୍ରମିକ। ପ୍ରତିଦିନ ଗଞ୍ଜାମରୁ ସୁରତ ଅଭିମୁଖେ ବସ୍ ଯାଉଛି, ପ୍ରଶାସନ କ'ଣ ଜାଣିପାରୁନି, ବିନା ପଞ୍ଜିକୃତରେ ପୁଣି ସୁରତ ବାହାରିଲେ ଶ୍ରମିକ। କରୋନାର ତାଣ୍ଡବ ଚାଲିଥିବା ବେଳେ କିପରି ଶ୍ରମିକ ଗଲେ ଦାଦନ ଖଟିବାକୁ, ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାର ଜବାବ ଦେବାକୁ କାହାରି ପାଖରେ ସମୟ ନାହିଁ। ମୋତେ ସୁରତରେ ଯେଉଁ ଲକଡାଉନ ଯୋଗୁଁ କାମ ଫାମ ବନ୍ଦ ହୋଇଗଲା, କାମ ବନ୍ଦ ହେଲାରୁ ଆମେ ସବୁ ସୁରତରୁ ପଳାଇ ଆସିଲେ ଲକଡାଉନ ଯୋଗୁଁ। ହେଲେ ଓଡ଼ିଶା ସରକାର ଏଇଠି କିଛି ତା'ର ବ୍ୟବସ୍ଥା ଆମ ପ୍ଲାନ୍ ବି କଲେ ନାହିଁ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ କି ଆଉ ଓଡ଼ିଶାରେ ପୁରା ବି କିଛି କରିନାହାନ୍ତି। ଫିର୍ ଆଉଥରେ ଦୁଇ ମାସ ରହିଲେ, ରହିଲା ପରେ ଲୋକମାନେ କିଛି କାମ ଧନ୍ଦା ନ ମିଳିବା ଯୋଗୁଁ ସେମାନେ ଫିର୍ ଆଉଥରେ ଦାଦନ ଖଟିବାକୁ ସୁରତ ଯିବା ପାଇଁ ବାଧ୍ୟ ହେଲେ। ଓଡ଼ିଶାର ସରକାର କିଛି ବି ୟା କିଛି ବ୍ୟବସ୍ଥା କିଛି କଲେ ନାହିଁ। ଦିନ ବାରଟାରେ ଭାଇ ଏଇଠୁ ଗଲେ, ମୁଁ ମନା କଲି, ଭାଇ ଏବେ ଜନ ଲକଡାଉନ ସକଡାଉନ ଚାଲିଛି, କହିଲେ ନଗଲେ ଆମେ ଚଳିବା କେମିତି, ମୁଁ ଯାଉଛି ଚାରି ମାସ ରହିକିରି ପୁଣି ଆସିବି। ଠିକ୍ ଆମ ଓଡ଼ିଶା ଭିତରେ ଯଦି କାମ ଧନ୍ଦା ଥାଆନ୍ତା, ଏମିତି କେଉଁ ମାଆର ପୁଅ ଯାଇନଥାନ୍ତା ବାହାରି ଦାଦନ ଖଟିବା ପାଇଁ? ବହୁତ କଷ୍ଟରେ ଫେରିଥିଲେ, କଷ୍ଟ ଫେରିକିରି ଏଇଠି ଯେ ଆମେ ଏଇଠି ଆଇଲୁ ହେରି ସିନା ଏଇଠି ଚଳୁ କେମିତି। କ୍ୱାରେଣ୍ଟାଇନ୍ ଟାଇମ୍ରେ ଆଣିଲେ ନବୀନ ସରକାର ଆଣିଲା 2000 ଲେଖାଏଁ ଦେଇଦେଲା, ସେତିକିରେ ଆମେ କ'ଣ ମାସ ମାସ ସଂଖ୍ୟା ଚଳିବାରୁ? ଓଡ଼ିଶା ଭିତରେ ଯଦି କାମ ଧନ୍ଦା କେମିତି ଥାଆନ୍ତା, କେଉଁ ମାଆର ପୁଅ ଯାଇନଥାନ୍ତା ଦାଦନ ଖଟିବା ପାଇଁ, କେତେ ପୂରଣ ହେଲେ ଆମ ଓଡ଼ିଶା ଭିତରେ କେମିତି କଳକାରଖାନା ଖୋଲାଯାଉ, ଆଉ କେଉଁ ଭାଇ କେଉଁ ମାଆର ପୁଅ ଏମିତି କାହାକୁ ଛାଡ଼ିକିରି ନ ଯାଉ, କେଉଁ ମାଆର ପୁଅ କେମିତି ଦାଦନ ନ କଟି ଯାଆନ୍ତୁ, ଆମ ଓଡ଼ିଶା ଭିତରେ ଏଇ କାମ କରନ୍ତେ। ଆଜି ଯେଉଁ ପରିବାର କିଏ ଭାଇକୁ ହରାଇଛି ତ କିଏ ତା ପୁଅକୁ ହରାଇଛି, ଆଉ କିଏ ମଥାରୁ ସିନ୍ଦୁର ଲିଭାଇ କଣେ ବସି ଆଖିରୁ ଲୁହ ଗଡ଼ାଉଛି, ଏବଂ ବାପା ପୁଅର ଫଟୋକୁ ଧରି କାନ୍ଦୁଛି, ତୁମେ ବାପା କେବେ ଫେରିବ, ଏଭଳି ଲୁହଭରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସି ହେଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।